ମି ଆପଣ କୁହନ୍ତୁ ମୁଁ ଆପଣଙ୍କୁ କ'ଣ ସହଯୋଗ ମଧ୍ୟ କରିପାରିବି। ତା ପରବର୍ତ୍ତୀ ଅବସ୍ଥାରେ ଏ ମଧ୍ୟ ମେସେଜ୍ କଲେ ଯେ ଯିଏ ସାଇବର ଠକ ଯିଏ ରହିଛନ୍ତି ଯେ ହ୍ୟାଡ଼ ଟୁ ଟ୍ରାନ୍ସଫର ସମ୍ ମନି ଟୁ ଏ ଫ୍ରେଣ୍ଡ, ମାନେ ମୋ ସାଙ୍ଗକୁ କିଛି ପଇସାର ମଧ୍ୟ ଆବଶ୍ୟକତା ରହିଛି, ଶୀଘ୍ର ମୋତେ ପଠାନ୍ତୁ। ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକୁଛନ୍ତି ଏବଂ ବିଭିନ୍ନ ସମୟରେ ଖାସ କରିକି ସେମାନେ ନିଜ ନିଜର ଫେସବୁକ୍ରେ ଆପଣମାନଙ୍କର ଯେଉଁମାନେ ବନ୍ଧୁ ଥିବେ ସେ ବନ୍ଧୁମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ବିଭିନ୍ନ ସମୟରେ ସେମାନେ ମେସେଞ୍ଜର ଜରିଆରେ ପଇସା ମଧ୍ୟ ମାଗିଥାନ୍ତି ଏବଂ ବିଭିନ୍ନ ସମୟରେ ଲୋକମାନେ ଅଜାଣତରେ ମଧ୍ୟ ପଇସା ଦେଇ ଦିଅନ୍ତି ଯେଉଁମାନେ ତର୍ବରୀ ଅବସ୍ଥାରେ ଥାନ୍ତି। କିନ୍ତୁ ଏବେ ବି ଅନେକ ଯୁବପିଢ଼ିମାନେ ଅଛନ୍ତି ଯେଉଁମାନେ ସଚେତନ ମଧ୍ୟ ଅଛନ୍ତି ଏବଂ ସେମାନେ ଜାଣିପାରୁଛନ୍ତି ପ୍ରକୃତରେ ଯେ କେଉଁମାନେ ସାଇବର ଠକ ଏବଂ ସେମାନେ କିପରି ଭାବରେ ପଇସା ମଧ୍ୟ ମାଗନ୍ତି ତାଙ୍କ ସାଙ୍ଗମାନଙ୍କର ଆକାଉଣ୍ଟ ଖୋଲିକି ବା ଫେସବୁକ୍ ଆକାଉଣ୍ଟ ମଧ୍ୟ ଖୋଲିକି। ତ ଏପରି ଢଙ୍ଗରେ ଆମେ ଲାଇଭ୍ ଚିତ୍ର ମଧ୍ୟ ପ୍ରଥମେ କିଛି ଦେଖାଇବୁ। ମୁଁ କ୍ୟାମେରା ପର୍ସନ୍ ଗୌତମକୁ ଅନୁରୋଧ କରିବି ସେ କିଛି ମଧ୍ୟ ଦୃଶ୍ୟ ଦେଖାଇବେ ସେ ମୋବାଇଲ କ୍ୟାମେରାରେ। ଦେଖନ୍ତୁ ଏଇ କ୍ୟାମେରା ମାଧ୍ୟମରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଏଠି ଜଣେ ଫେକ୍ ଆଇଡ଼ି ମଧ୍ୟ ଫେସବୁକ୍ରେ ମଧ୍ୟ ଖୋଲିଛନ୍ତି, ତାଙ୍କ ବନ୍ଧୁଙ୍କୁ ମଧ୍ୟ ରିକ୍ୱେଷ୍ଟ ମଧ୍ୟ ପଠାଇଛନ୍ତି। ମୁଁ ପୁରା ଆରମ୍ଭରୁ ମଧ୍ୟ କିଛି ମେସେଜ୍ ଦେଖିବାକୁ ଚାହିଁବି କି ଯେତେବେଳେ ସେ ପ୍ରଥମେ ମେସେଜ୍ଟି କଲେ ଯେ ହାଏ ହାଓ ଆର୍ ୟୁ ଭାବରେ ସେ ଯିଏ ଫେକ୍ ଆକାଉଣ୍ଟ ଯିଏ ଖୋଲିଛନ୍ତି ସାଇବର ଠକ ସେ ପ୍ରଥମେ ମେସେଜ୍ କଲେ ଏବଂ ଯିଏ ଯୁବପିଢ଼ି ଜଣକ ଯିଏ ଅଛନ୍ତି ସେ ଗୋଟିଏ ପରେ ଗୋଟିଏ କେବଳ ମେସେଜ୍ ରିପ୍ଲାଏ ଦେଉଛନ୍ତି କିନ୍ତୁ କିଛି ବଡ଼ ଜବାବ ମଧ୍ୟ ଦେଉନାହାନ୍ତି। ଦେଖନ୍ତୁ ପ୍ରଥମେ ମେସେଜ୍ କଲେ ହାଏ ହାଓ ଆର୍ ୟୁ ଆପଣ କେମିତି ଅଛନ୍ତି, ସେ ପୁଣି ମାନେ ଜାଣିଶୁଣିକି ସେ ଯିଏ ଯୁବପିଢ଼ି ଜଣକ ଯିଏ ଅଛନ୍ତି ସଚେତନ ଯୁବପିଢ଼ି ସେ ବିଭିନ୍ନ ଉପାୟରେ ମଧ୍ୟ ସେ ମେସେଜ୍ ରିପ୍ଲାଏ ମଧ୍ୟ ଦେଉଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାନ୍ତୁ ପ୍ରଥମେ ସେ ପଚାରିଲେ ଆପଣ କେମିତି ଅଛନ୍ତି କେଉଁ ଜାଗାରେ ଅଛନ୍ତି, ସେ କହିଲେ ତାପରେ ଆପଣଙ୍କର ମଧ୍ୟ ମଧ୍ୟ କିଛି ସହଯୋଗ ମଧ୍ୟ ଦରକାର। ଯୁବପିଢ଼ି ଜଣକ ତାକୁ ଜବାବ ମଧ୍ୟ ଦେଲେ ସିଓର ଟେଲ୍ ମି ଆପଣ କୁହନ୍ତୁ ମୁଁ ଆପଣଙ୍କୁ କ'ଣ ସହଯୋଗ ମଧ୍ୟ କରିପାରିବି। ତା ପରବର୍ତ୍ତୀ ଅବସ୍ଥାରେ ଏ ମଧ୍ୟ ମେସେଜ୍ କଲେ ଯେ ଯିଏ ସାଇବର ଠକ ଯିଏ ରହିଛନ୍ତି ଯେ ହ୍ୟାଡ଼ ଟୁ ଟ୍ରାନ୍ସଫର ସମ୍ ମନି ଟୁ ଏ ଫ୍ରେଣ୍ଡ, ମାନେ ମୋ ସାଙ୍ଗକୁ କିଛି ପଇସାର ମଧ୍ୟ ଆବଶ୍ୟକତା ରହିଛି, ଶୀଘ୍ର ମୋତେ ପଠାନ୍ତୁ। ତାପରେ ସେ ଯୁବକ ଜଣଙ୍କ ଏତେ ରିପ୍ଲାଏ ମଧ୍ୟ ଦେଲେ ଠିକ୍ ଆପଣ ମୋତେ କୁହନ୍ତୁ ମୁଁ କେଉଁଥିରେ ଆପଣଙ୍କୁ ପଇସା ପଠାଇବି। ଠକ ଜଣଙ୍କ ପୁଣି ମେସେଜ୍ କଲା ଯେ ମୋତେ ପଇସା ପଠାନ୍ତୁ ମୁଁ ଆପଣଙ୍କୁ ଆସନ୍ତାକାଲି ସୁଦ୍ଧା ରିଟର୍ଣ୍ଣ ମଧ୍ୟ କରିଦେବି। କେତେ ଦରକାର ନା 10,000 ଟଙ୍କା ଦରକାର ଏବଂ ସେ 10,000 ଟଙ୍କା ମଧ୍ୟ ସେଥିରେ ଲେଖିଛନ୍ତି ମଧ୍ୟ ଏବଂ ଟ୍ରାନ୍ସଫର କରିବା ପାଇଁ ନମ୍ବର ମଧ୍ୟ ଦେଉଛନ୍ତି। ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ପୁରା ନମ୍ବର ଦେଖିପାରୁଥିବେ, ସେ ଗୋଟିଏ ନମ୍ବର ପଠାଇଛନ୍ତି ଯେଉଁ ନମ୍ବର ମାଧ୍ୟମରେ ସେ ପଇସା ପଠାଇବା ପାଇଁ ତାଙ୍କୁ କହୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେ ଯୁବପିଢ଼ି ଜଣଙ୍କ ଗୋଟିଏ ପରେ ଗୋଟିଏ ମଧ୍ୟ ରିପ୍ଲାଏ ଦେଉଛନ୍ତି, ହେଲେ ପଇସା ମଧ୍ୟ ପଠାଉନାହାନ୍ତି। ଅର୍ଥାତ୍ ଆମେ ଗୋଟିଏ କଥା ଏଥିରେ କହିପାରିବା ସମସ୍ତଙ୍କୁ ଯେ ଏବେ ବି ଯଦି ଆପଣମାନେ ଫେସବୁକ୍ ୟୁଜ୍ କରୁଛନ୍ତି କିମ୍ବା ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ବ୍ୟବହାର ମଧ୍ୟ କରୁଛନ୍ତି, ତ ଏଥିରେ ଅନେକ ସମୟରେ ସାଇବର ଠକମାନେ ବିଭିନ୍ନ ଉପାୟରେ ସେମାନେ ମଧ୍ୟ ଠକୁଛନ୍ତି ଏବଂ ପଇସା ନେବାର ମଧ୍ୟ ବିଭିନ୍ନ ରାସ୍ତା ସେମାନେ ଆପଣାଉଛନ୍ତି ଏବଂ ଲୋକମାନଙ୍କୁ ଠକୁଛନ୍ତି ଏବଂ ଲୋକମାନେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ତ ଏଥିପାଇଁ ଆମେ ଗୋଟିଏ ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦେବୁ ଯେ ସମସ୍ତେ ଏଥିପ୍ରତି ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ କୌଣସି ଯେତେବେଳେ ଏପରି ଢଙ୍ଗରେ ଆପଣମାନଙ୍କ ନିକଟକୁ ଯଦି ମେସେଜ୍ ଆସୁଛି ଫେସବୁକ୍ ର ମେସେଞ୍ଜର ହୁଅନ୍ତୁ କିମ୍ବା ହ୍ୱାଟ୍ସଆପ୍ କଥା କୁହନ୍ତୁ କିମ୍ବା ଆପଣଙ୍କୁ ସାଧାରଣତଃ ଭାବରେ ଯଦି ମେସେଜ୍ କିଛି ଆସୁଛି ତାହେଲେ ସେମାନଙ୍କୁ ରିପ୍ଲାଏ ଦିଅନ୍ତୁ ନାହିଁ ବା ସେମାନଙ୍କୁ ଜବାବ ଦିଅନ୍ତୁ ନାହିଁ କିମ୍ବା ସେମାନଙ୍କୁ କୌଣସି ମୁହୂର୍ତ୍ତରେ ବି ପଇସା ଟ୍ରାନ୍ସଫର କରନ୍ତୁ ନାହିଁ ଏବଂ ସେଥିପାଇଁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ସେ ନେଇକି ଆପଣ ସାଇବର ଥାନା କିମ୍ବା ନିକଟସ୍ଥ ପୋଲିସ୍ ଷ୍ଟେସନରେ ଯାଇକି ମଧ୍ୟ ଆପଣମାନେ ଏତଲା ଦେଇପାରିବେ ବା ଅଭିଯୋଗ ମଧ୍ୟ କରିପାରିବେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।